ରାଜ୍ୟର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି, ଏଥି ନିମନ୍ତେ ଆସିଛି ବହୁତ ବଡ଼ ନୂଆ ଅପଡ଼େଟ୍। ତ ଆଜିର ଅପଡ଼େଟ୍କୁ ଜାଣିବା ପାଇଁ ସମସ୍ତେ ଆମ ଚ୍ୟାନେଲକୁ ନୂଆ କରି ଯେଉଁମାନେ ଆମ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଘଣ୍ଟେ ଚିହ୍ନକୁ ଦେବେ ଅଲ୍ ସେଟ୍ କରିନିଅ, ଯାହାଦ୍ୱାରା କି ଆମ ଚ୍ୟାନେଲ ଦ୍ୱାରା ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚି ପାରିବ। ତ ରାଜ୍ୟର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ହେବାର କାରଣ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ତ ଦେଖ, ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ପତ୍ର ସଂଖ୍ୟା 29228 ବି ଗ ସି, ତାରିଖ 27/2/2025, ପ୍ରେରକ ଏନ୍ ତିରୁମଳା ନାୟକ ଭାପ୍ରସରେ, ମାନେ କମିଶନ ତଥା ଶାସନ ସଚିବ ଏହି ମେସେଜଟିକୁ ପଠାଇଛନ୍ତି। ପ୍ରାପ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କେଉଁ କେଉଁ ଜିଲ୍ଲାକୁ ନା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ତ ବିଷୟ ଅଛି, ବାତ୍ୟା ମନ୍ଥା ଓ ଏହାର ପ୍ରଭାବରେ ହେବାକୁ ଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଛୁଟି ଘୋଷଣା ସମ୍ବନ୍ଧରେ। ମହାଶୟ ବା ମହାଶୟ, ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣା ଯାଉଛି କି ପାଣିପାଗ ବିଭାଗ ତରଫରୁ ମିଳିଥିବା ସଦ୍ୟ ସୂଚନା ଅନୁଯାୟୀ ବାତ୍ୟା ମନ୍ଥା ଦ୍ୱାରା ଉପଲିଖିତ ଜିଲ୍ଲା ଗୁଡ଼ିକୁ ପ୍ରଭାବିତ ହେବାର ଆଶଙ୍କା ଅଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମ୍ପୃକ୍ତ ଜିଲ୍ଲାର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକୁ 28 ଅକ୍ଟୋବର, 29 ଅକ୍ଟୋବର ଓ 30 ଅକ୍ଟୋବର 2025ରେ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରନ୍ତୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ। ଏଥି ନିମନ୍ତେ କ୍ଷେତ୍ର ସ୍ତରରେ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 1 ନମ୍ବର, ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲାରେ ନୋଡ଼ାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ବା ସହଯୋଗରେ ଓ ନିର୍ଦ୍ଦେଶରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ଦ୍ୱିତୀୟ ନମ୍ବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଗଲା। 3 ନମ୍ବର, ବିଦ୍ୟାଳୟ ଗୃହଗୁଡ଼ିକ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରେ। ତ ଚତୁର୍ଥ ନମ୍ବର, ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବଶ୍ୟକ ସମୟରେ ରାଜ୍ୟର ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରି ସମୟୋଚିତ ପଦକ୍ଷେପ ନେବେ। ପଞ୍ଚମ ନମ୍ବର, ସମସ୍ତ ଶ୍ରେଣୀଗୃହରେ ଓ ଅନ୍ୟାନ୍ୟ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳକୁ ବନ୍ଦ ରଖିବେ। ତ ଆଉ କିଛି ଅପଡ଼େଟ୍ ଆସିଛି, ଦେଖିନିଅ ସମସ୍ତେ। ଷଷ୍ଠ ନମ୍ବର, ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷଣ ଉପକରଣ ଏବଂ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ। ସପ୍ତମ, ବାତ୍ୟା ପରେ ସମସ୍ତ ଉପକରଣ ଏବଂ ଆସବାବପତ୍ର ପରିଚାଳନାକୁ ସୁନିଶ୍ଚିତ କରିବେ। ଅଷ୍ଟମ, ଯଦି ବାତ୍ୟାରେ କୌଣସି କ୍ଷୟକ୍ଷତି ହୋଇଥାଏ, ତେବେ ପ୍ରଧାନ ଶିକ୍ଷକ ପରବର୍ତ୍ତୀ ସମୟରେ ଆକଳନ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବେ। ନବମ, ଜିଲ୍ଲା ଶିକ୍ଷା ଅଧିକାରୀ ବାତ୍ୟାର କ୍ଷୟକ୍ଷତି ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଓ ସମ୍ପୃକ୍ତ ନିର୍ଦ୍ଦେଶକଙ୍କୁ ଜଣାଇବେ। ଆବଶ୍ୟକତା ସ୍ଥଳେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ ରିଲିଫ୍ କାର୍ଯ୍ୟରେ ବ୍ୟବହାର କରିପାରିବେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ଠାରୁ ଭରଣ କରାଯିବ। 11 ନମ୍ବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକମାନେ ନିଜର କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବେ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯୋଗାଯୋଗ କରିବେ। 12 ନମ୍ବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ରହିବ। ଶ୍ରୀ ଗୁଣ୍ଡାଇ ହାଁସଦା, ଅନୁଶାସନ ସଚିବ ମୋବାଇଲ ନମ୍ବର ଦେଇଛି, ସଚିବଙ୍କ ସହ ଆବଶ୍ୟକ ସ୍ଥଳେ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏଣୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସେ ଉପରୋକ୍ତ ନିର୍ଦ୍ଦେଶ ମତେ ସେମାନେ କ୍ଷେତ୍ର ସ୍ତରରେ ପ୍ରସ୍ତୁତ ରହିବେ ଓ ସମୟୋପଯୋଗୀ ପଦକ୍ଷେପ ନେବେ। ଆପଣଙ୍କ ବିଶ୍ୱସ୍ତ ଆମର କମିଶନର ତଥା ଶାସନ ସଚିବ। ତ ଏଥି ନିମନ୍ତେ ସମସ୍ତଙ୍କୁ ଆଜିର ଏଇ ଅପଡ଼େଟ୍ଟି ଜଣାପଡ଼ିଗଲା। ତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରଖୁଛି, ଜୟ ଜଗନ୍ନାଥ।